କିଏ କହିଲା ତୁ ପାଠ ପଢା କମ୍ପ୍ଲିଟ ହେଇପାରିବନି? ଜାଣିଛୁ ରହ ମତେ ପାଠ ପଢିବା ପାଇଁ ମୁଁ ପୁରା ମୋ ଜୀବନଟା କେମିତି ପାଠ ପଢିବି? କେମିତି ଡାକ୍ତର ହେବି? ହଷ୍ଟେଲ ଇନଚାର୍ଜ କହିଛନ୍ତି ଦୋକାନ ମତେ କଲେଜରୁ ବାହାର କରିଦେବେ। ଏ ପରିସ୍ଥିତିରେ ମୁଁ କଣ କରିବି? ଆରେ ଆସିଛୁ ଯେତେବେଳେ ଟଙ୍କା ସାଥିରେ ନେଇଯିବୁ। ଜାଣିଛୁ ରେ ମୁଁ ମାଲିକକୁ ନେହୁରା ହେଇ ମୋ ମୁଣ୍ଡର ଅପରେସନ ପାଇଁ 2 ଲକ୍ଷ ଟଙ୍କା ଆଣିଛି। ତୁ ନେଇଯିବୁ ହେ ପାଗଳା। ଆରେ ତତେ ପାଠ ପଢେଇ ଡାକ୍ତର କରି ବୋଲି ମୁଁ ମୋ ଜୀବନଟାକୁ ବାବା ଦେଇଦେଇଛି ଭାଇ। ତାଛଡ଼ା ତୁ ତ 2 ମାସ ପରେ ଡାକ୍ତର ହେବୁ ନା। ଆରେ ତୁ 2 ମାସ ପରେ ଡାକ୍ତର ହେଇସାରିବା ପରେ ତୁ ତ ନିଜ ହାତରେ ମୋ ମୁଣ୍ଡଟାକୁ ଅପରେସନ କରିବୁ। ରାତିରେ ତମେ ଯୋଉ ମୁଣ୍ଡକୁ ଧରି ଯନ୍ତ୍ରଣା ଅନୁଭବ କରୁଛ, ଅପରେସନଟା ନିହାତି ହବା ଦରକାର। ନିହାତି ହବା ଦରକାର। ଆରେ ଏ ପାଗଳା ମୋ ମୁଣ୍ଡର ଯନ୍ତ୍ରଣାଟାକୁ ମୁଁ ସହିଯିବି ରେ ଯିବ। ହେଲେ ମୋ ଭାଇର ଭବିଷ୍ୟତଟା ନଷ୍ଟ ହେଇଗଲେ ମୁଁ ଜମା ସହିପାରିବି ନା। କହିଲୁ 2 ମାସ ପରେ ସେ ଯେତେବେଳେ ଡାକ୍ତର ହବ ମତେ ତା ନିଜ ହାତରେ ମୋ ମୁଣ୍ଡ ଆମ କଲେଜରେ ତମେ ରୋଜଙ୍କ ପାଠ ପଢେଇବ, ଆମକୁ ଦାନ ଦବ। କେତେ ଦିନ ପର୍ଯ୍ୟନ୍ତ ନିଜ ଯନ୍ତ୍ରଣାକୁ ନିଜ ଦେହରେ ମାରି ଏମିତି ଆମମାନଙ୍କ ପାଇଁ ଖଟି ଚାଲିଥିବ? ଏ ଯମୁନା ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ? ହ୍ୟାଲୋ ରୋହନଟା ମୋର 2 ମାସ ପରେ ଡାକ୍ତର ଦେଇ ସାରିବା ପରେ ମୋ ମୁଣ୍ଡଟାକୁ ଅପରେସନ କରିବା। ରୋହନ ଆରେ ଭାଇ ତମେ ଯେତିକି ତ୍ୟାଗ କରିଛ ମୋ ପାଇଁ ମୁଁ ତମ ଋଣ କେବେ ଶୁଝି ପାରିବିନି ଭାଇ। ପାଗଳ ଲାଗିଲେ ଆରେ ଏଇଟା ତ ବଡ଼ ଭାଇ ହିସାବରେ ମୋର କର୍ତ୍ତବ୍ୟ। ଯା ମନ ଦେଇ ପାଠ ପଢି ତୁ ସାକାର କରିବୁ। ଆରେ ଛୁଆଟା କେତେବେଳେ ଆସିଲେ ତା ପାଇଁ କିଛି ଖାଇବା ପିଇବା ବ୍ୟବସ୍ଥା କର। ଭାଇ ଆସିଗଲେ ଆମ କଲେଜ ପଢୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ସେଇନେ କହିବେ ଭାଇ ମୋ ପାଇଁ ସ୍କୁଟି କେବେ ଆଣିବ ଯେ? ମୁଁ କଣ ତମ ଭଳିଆ ହେଇଛି? 10 ପରେ 4 ଚାକିରି ଫେଲ୍ ହେଇ ଘରେ ବସିଛି। ମୂର୍ଖ ମଉଡ଼ିକାର। ଆଉ ତୁ ତ ନହେଲେ ପଣ୍ଡିତ ଜାଣିତା ହାତିନା ସେଣ୍ଟରରେ କପି କରି ପାସ୍ କରିଗଲ ତ ଏଇନା ଫୁଟାଣି ଘର। ଯା ଭଲ ହେଇଛି ଭାଇ। ତୋ ପରି ଅଞ୍ଜଳି କଣ ସ୍କୁଟି ମାନିବ? ମୁଁ ତୋ ପାଇଁ ଗୋଟେ ବୁଢା ବୁଢା ତତେ ସେଇଟା ଠିକ ମାନିବ। ଖାଇବା ବ୍ୟବସ୍ଥା କରିବୁ ନା? ଭାଇ ଯୋଉ ମୋ ପାଇଁ ଚୁଚୁଣାରୁ କାବୁଲି ଶୁଖୁଆ ଆଣିଥିଲେ ସେଥିରୁ ଟିକେ ଭାଜି ଦଉ। ମୁଁ ଗୋଟେ ପଖାଳ ବାড়େଇବି। କଣ କହିଲୁ? କଣ କହିଲୁ? କଣ କହିଲୁ? କଣ କହିଲୁ?
ଜହ୍ନ ହସୁଥିଲେ ଆକାଶ ସୁନ୍ଦର ଫୁଲ ଫୁଟିଥିଲେ ଅପରା ସୁନ୍ଦର ଜହ୍ନ ହସୁଥିଲେ ଆକାଶ ସୁନ୍ଦର ଫୁଲ ଫୁଟିଥିଲେ ଅପରା ସୁନ୍ଦର ବରା ସବୁବେଳେ ଖାଲି ପାରିବାରିକ କଥା ଭାବୁଛ କେବେ ନିଜ କଥା ତ ଥରେ ଭାବ ଆଜି ଯଦି ତମର କିଛି ବି ହେଇଯାଏ ତାହେଲେ ମୁଁ ବଞ୍ଚିବି କେମିତି? ଆରେ ଏଇ ଦବୁ ନା ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲୁ? ତାଛଡ଼ା ତୁ ଯୋଉପରି ଭାବରେ ମୋର ସେବା ଯତ୍ନ କରୁଛୁ ଜମ ମୋ ପାଖ ମାରିବାକୁ ହଜାର ଥର ଚିନ୍ତା କରି ତାଛଡ଼ା ତମେ ପୁରା ହଉଛ ଏ କଳିଯୁଗର ଆଉ ଏକ ସତ୍ୟ ଅନୁସାରେ ବୁଝି ଦେଇ ମତେ ପୁଣି ପାଠ ପଢା କରିଦେବାକୁ ଚେଷ୍ଟା କରନି ମୁଁ ଭଲ ଭାବରେ ଜାଣିଛି ତମେ ରାତି ରାତି କେତେ ଯନ୍ତ୍ରଣା ଅନୁଭବ କରୁଛ ମୁଁ ସତ କହୁଛି ତମର କିଛି ହେଇଗଲେ ମୁଁ ଜମା ଯମୁନା ଯଦି ମୁଁ ସହିପାରୁଛି ତାହେଲେ ତୁ କାହିଁକି ସହିପାରୁଛୁ? କାହିଁକି ତୁ ସହିପାରୁଛୁ? ଛାଡ଼ିଛୁ ଯମୁନା ବାପା ମଲାବେଳେ ତାଙ୍କ ଶବକୁ ଛୁଇଁ ମୁଁ ଶପଥ କରିକି କହିଥିଲି ପିଲା
କରୁଛନ୍ତି ସେ ସବୁ ଥିଲେ କଣ ପାଣି ନା କଣ କେବଳ ତମରି ମୁହଁକୁ ଚାହିଁ ଆମର କ୍ଷମା ମାଗିଲେ ମଧ୍ୟ ଏହି ତିନିଟା ପିଲାଙ୍କ ମୁହଁକୁ ଚାହିଁ ମୁଁ ସାରା ଜୀବନ ପାଇଁ ଭକ୍ତି ବାହାଘରଠାରୁ ଆଜି ପର୍ଯ୍ୟନ୍ତ ତମ ଠାରୁ ମୁଁ କେବେ ସ୍ୱାମୀ ସୁଖ ଖୋଜିନି ହେଲେ ମୁଁ ସତ କହୁଛି ଆଜି ଯଦି ତମର କିଛି ବି ହେଇଯାଏ ମୋ ସଂଖ୍ୟା ସେଦିନ ଯଦି ହରେଇ ବସେ ମୁଁ ବଞ୍ଚିବିନି ମୁଁ ମରିଯିବି ଯମୁନା ଆରେ ତୁ କାନ୍ଦୁଛୁ କାହିଁକି ଯେତେ କାନ୍ଦିଲେ ବି ଆମ କାନ୍ଦ ଉପରେ ଉପରେ ଲେଖିଥିଲ ଜାଣିଛୁ ନା ଯମୁନା ଆଖି ବିନା ଲୁହକୁ ପଚାରିଲା ଆରେ ଏ ଲୁହ ଆରେ ମତେ କଷ୍ଟ ହେଲେ ତୁ କାହିଁକି ତାର ଉତ୍ତରରେ ଲୁହ କଣ କହିଲା ଜାଣିଛୁ ନା ଲୁହ କହିଲା আরে তোর সাথে পরা বন্ধানো জীবন যমুনালো এ স্বার্থপর দুনিয়া এটি সমস্ত নিজ নিজ স্বার্থরে ব্যস্ত আমি খালি হচ্ছি গোটে সময়ের হ্যালো যমুনা যেতে কান্দিলেনি দেখুনু না লুহ সরুছি না লুহ বন্ধ করছি দেখুনু তো আখির লুহ গুলা দেখি তো আখির বন্ধ ছিল কাহিনী জানিছু না হ্যালো আমার জীবনে নাটকর কাহিনী লেখিছি সে Oh,